ସେଦିନ ମୋ ଆରେ ବାବା ସେଦିନ କଣ ହବ? ସେଦିନ ମୋ ଆରେ ବାବା କଣ ହବ? ଏ ବାଲ୍ମିକି ନାଚିବେ। ଏ ମୋହିନୀ ମୋ ସେମିତିକା ପ୍ରେମିକ ନୁହଁ ମୋ ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ଚୋକେଇରେ। ମୋ ସେମିତିକା ପ୍ରେମିକ ଯୋଉଦିନ ତୋର ବାହାଘର ହବ ଥଣ୍ଡାରେ ଜଲଦିରେ ମିଶେଇକି ପିଇବି ଆଉ ତାପରେ ଗାଇବି ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ ମୁଁ ଶୋଇଥିବି ଆଉ ଗୋଟେ ଥର ଓୟୋ ଏସିରୁ